ମାଫିଆଙ୍କ କବ୍ଜାରେ ଧର୍ମଶାଳା ବାଜବାଟି କଳାପଥର ଖାଦାନ। ହଜାର ହଜାର ଟନ୍ କଳାପଥର ଲୁଟ ଅଭିଯୋଗ। ଚାଲିଛି ବେଆଇନ ଖନନ। ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ହଟିନି ଖାଦାନ। ପୂର୍ବରୁ ପ୍ରଣବ ବଳବନ୍ତରାୟଙ୍କ ଛତ୍ର ଛାୟା ତଳେ ହେଉଥିଲା ଲୁଟ, ଏବେ ବି ସକ୍ରିୟ ବିଜେଡି ସରକାରର ମାଫିଆ। ମାଫିଆଙ୍କ ଅଣ୍ଟା ଭାଙ୍ଗିବାକୁ ମୋହନ ସରକାରଙ୍କ କଡ଼ା ଆଭିମୁଖ୍ୟ। କଳାପଥର ଚୋରିକୁ ନେଇ ପୁଣି ଚର୍ଚ୍ଚାରେ ଧର୍ମଶାଳା ତହସିଲ। ମାଫିଆଙ୍କ କବ୍ଜାରେ ବାଜବାଟି କଳାପଥର ଖାଦାନ। ପ୍ରଣବ ବଳବନ୍ତରାୟଙ୍କ ସମୟରେ ଚାଲିଥିଲା କୋଲମ ଖୋଲା କଳାପଥର ଲୁଟ, ଏବେ ପୁଣି ସେହି ମାଫିଆମାନେ କଳାପଥର ଲୁଟ୍ରେ ସକ୍ରିୟ ଥିବା ଅଭିଯୋଗ ହୋଇଛି। ବାଜବାଟି ପାହାଡ଼ର ଛଅଟି ସୌରତ ମଧ୍ୟରୁ ଦୁଇଟି ସୌରତ ଲିଜ୍ରେ ରହିଛି, ଅନ୍ୟ ସୌରତଗୁଡ଼ିକରୁ ବେଆଇନ ଭାବେ ପଥର ଉତ୍ତୋଳନ ହେଉଛି। ପୂର୍ବରୁ ବାଜବାଟି ବେଆଇନ କଳାପଥର ଉତ୍ତୋଳନ ପାଇଁ ତିନି ଲିଜ୍ଧାରୀ ବିଶ୍ୱରଞ୍ଜନ ପରିଡ଼ା, ଶ୍ରୀନିବାସ ଜେନା ଓ ସୁଧାଂଶୁ ଜେନାଙ୍କ ଉପରେ ଆବଶ୍ୟକତାଠାରୁ ଅଧିକ ପଥର ଉତ୍ତୋଳନ ପାଇଁ 25 କୋଟି ଟଙ୍କାର ଉର୍ଦ୍ଧ୍ୱ ଜରିମାନା କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଏହି ଜରିମାନା ଅନାଦେୟ ରହିଛି। ଏବେ ଚାଲିଛି ବେଆଇନ ଖଣି ଖନନ। ମାଫିଆମାନେ ଲୁଟୁଛନ୍ତି କଳାପଥର। ବିଗତ ଦିନରେ ବେଆଇନ ଖନନ ପାଇଁ ବି ଏମାନଙ୍କ ଉପରେ ଓଭର ଏକ୍ସଟ୍ରାକ୍ସନ ପାଇଁ ବି ଓଭର ଏକ୍ସଟ୍ରାକ୍ସନ ମାଇନିଂ ଆକ୍ଟ ଅନୁସାରେ ଯେଉଁ ଫାଇନ୍ ହୋଇଥିଲା ଶ୍ରୀନିବାସ ଜେନାଙ୍କ ଉପରେ ହୋଇଥିଲା ଏବଂ ରଶ୍ମିରଞ୍ଜନ ବିଶ୍ୱରଞ୍ଜନ ପରିଡ଼ାଙ୍କ ଉପରେ ହୋଇଥିଲା। ଶ୍ରୀନିବାସ ସ୍ୱାଇଁ ପାଖାପାଖି 2 ଖଇରାତ ଉପରେ 3 କୋଟି 37 ଲକ୍ଷ, ଆଉ ଗୋଟେ ହେଉଛି 5 କୋଟି 58 ଲକ୍ଷ ଉପରେ ତାଙ୍କ ଉପରେ ଫାଇନ୍ ହୋଇଥିଲା। ତା ସହିତ ବିଶ୍ୱରଞ୍ଜନ ପରିଡ଼ା ଉପରେ 9 କୋଟି ଫାଇନ୍ ହୋଇଥିଲା। ଏଯାବତ୍ ସେ ଫାଇନ୍ ଆଦାୟ ହୋଇନି, ସରକାରଙ୍କ ରାଜସ୍ୱକୁ ଯାଇନି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା 2023 ମସିହାରେ ହୋଇଥିଲା, ଏବେ ବି ସେହି ଜିନିଷ ଶ୍ରୀନିବାସ ଜେନାଙ୍କ ଖାଦାନ ବି ଚାଲିଛି, ତାଙ୍କ ଉପରୁ ସେଇ ଏପର୍ଯ୍ୟନ୍ତ ସରକାରୀ ରାଜସ୍ୱ ଆଦାୟ ହୋଇପାରିନି। ଆଜ୍ଞା, ବିଗତ ଦିନରେ ଆପଣ ଦେଖିଛନ୍ତି ଲୁଣିବର ଉପରେ ଆମର ଏଇ ବିଧାୟକ ଯେଉଁ ନୂତନ ବିଧାୟକ ମାଡ଼ ଦେଲେଣି, ଆପଣଙ୍କର ରାହାଡ଼ପୁର ଉପରେ ମାଡ଼ ଦେଲେଣି, ଆସ୍ତେ ଆସ୍ତେ ଆଜ୍ଞା ସବୁ ମାଡ଼ ହେବ। ଯେଉଁମାନେ ଇଲିଗାଲ କରୁଛନ୍ତି ବା କରିଛନ୍ତି ସେମାନେ ଦଣ୍ଡ ପାଇବେ ଏ ବିଧାୟକ ସମୟରେ। ଏବେ ଆପଣ ଦେଖିପାରିବେ ବାଜବାଟି ପାହାଡ଼ରେ ଯାହା ବର୍ତ୍ତମାନ ପାହାଡ଼ ଯେତିକି ଲିଜ୍ ଥିଲା ଲିଜ୍ ଏରିଆ ବାହାରୁ 100 ଟନ୍ କଳାପଥର ଲୁଟ୍ ଚାଲିଛି। ବର୍ତ୍ତମାନ ବି ସେହି ସ୍ଥିତି ଅଛି, ଯାହାକୁ ନେଇ ଧର୍ମଶାଳା ଅଞ୍ଚଳରେ ଗୋଟେ ଉଦ୍ବେଗ ପରିସ୍ଥିତି ସୃଷ୍ଟି ହେଉଛି। ବିଜେଡି ସରକାରରେ ଧର୍ମଶାଳାରେ ଚାଲିଥିଲା ପ୍ରଣବ ବଳବନ୍ତରାୟଙ୍କ ରାଜ। ମାଫିଆମାନେ ବେଶ ସକ୍ରିୟ ଥିଲେ, ଏବେ ବି ସେହି ଲୋଲୁପ ଦୃଷ୍ଟି ରହିଛି ଖଣି ଉପରେ, କିନ୍ତୁ ମୋହନ ସରକାରରେ ଖଣି ମାଫିଆଙ୍କୁ ନିସ୍ତାର ନାହିଁ। ଆକ୍ସନ ମୋଡ଼କୁ ଆସିସାରିଛନ୍ତି ମୋହନ ସରକାର, ଖଣି ମାଫିଆଙ୍କୁ ଛଡ଼ାଯିବନି ବୋଲି କହିସାରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ମାଫିଆ ସେଠି ଅଛନ୍ତି, ତାଙ୍କର ବ୍ୟକ୍ତିଗତ ଚରିତ୍ର ମଧ୍ୟ ଏଇ ପାହାଡ଼ରୁ ପଥର ଚୋରି କରିବା ଏବଂ ସେମାନେ ଭଦ୍ରମୁଖା ପିନ୍ଧିକରି ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ସେଠି ଯେଉଁଭଳି ବେଆଇନ ଖନନ କରୁଛନ୍ତି ତାହାକୁ ନେଇକରି ବର୍ତ୍ତମାନ ନିଶ୍ଚିତ ଭାବେ ଆକ୍ସନ ନିଶ୍ଚିତ ଭାବେ ହେବ। ବିଗତ ବର୍ଷମାନଙ୍କରେ ଧର୍ମଶାଳା ତହସିଲ ଅନ୍ତର୍ଗତ ବିଭିନ୍ନ କଳାପଥର ଖାଦାନରେ ଆବଶ୍ୟକତାଠାରୁ ଅଧିକ ଖନନ ପାଇଁ ଲିଜ୍ଧାରୀଙ୍କ ଉପରେ ଥିବା ଜରିମାନା ଅର୍ଥ ଅନାଦେୟ ରହିଛି, ପୁଣି ବେଆଇନ ଖନନ ଅଭିଯୋଗ। ପୂର୍ବ ମାସରେ ଧର୍ମଶାଳାର ନୂଆ ବିଧାୟକ ହିମାଂଶୁ ଶେଖର ସାହୁ ଲୁଣିବର ଡଙ୍କାରୀ ରାହାଡ଼ପୁର କଳାପଥର ଖାଦାନରେ ଖଣି ବିଭାଗ ଅଧିକାରୀଙ୍କୁ ଧରି ଖାଦାନ ବୁଲିଥିଲେ, ବେଆଇନ ଖନନ ହେଉଥିବା ଦେଖି ଖଣି ବିଭାଗକୁ ତଦାରଖ କରିବାକୁ କହିଥିଲେ, କିନ୍ତୁ ଏହାପରେ ମଧ୍ୟ ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ହଟିନାହିଁ ଖାଦାନ। ଏବେ ବି ଖୁଲମଖୁଲା କରୁଛନ୍ତି ଲୁଟ୍, ଏବେ ମୋହନ ସରକାରଙ୍କ ଆକ୍ସନଙ୍କ ଅପେକ୍ଷା। ଧର୍ମଶାଳାରୁ ଆନନ୍ଦ ମହାରଣଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।